2013 ଯେତେବେଳେ କୁମ୍ଭ ମେଳା ଲାଗିଥିଲା ସେତେବେଳେ ଏଇ କୁମ୍ଭ ମେଳାର ମୁଖ୍ୟ ଆୟୋଜକ କିଏ ଥିଲା ଜାଣିଛନ୍ତି? ଆଜମ ଖାନ, ଯିଏ କି ସନାତନ ବିରୋଧୀ ମନ୍ତବ୍ୟ ଦିଏ ଆଉ ପ୍ରବଳ ସନାତନ ବିରୋଧୀ ମଧ୍ୟ। ଆଉ ତାଙ୍କ ସମୟରେ ସେ କଣ କରିଥିଲେ ନା ସେ ଯାହା ବି ତାଙ୍କର ଆରେଞ୍ଜମେଣ୍ଟ ଥିଲା ସେଥିରେ ଗୋଟେ ରେଲୱେ ପୁଲ ଭାଙ୍ଗିକି ପାଖାପାଖି 100 ଲୋକ ମରିଥିଲେ ଆଉ 100 ଲୋକ ବି ଇଞ୍ଜର୍ଡ ହେଇଥିଲେ। ଗୋଟେ ଜାଗାରେ ଏମିତି ବି ନିଆଁ ଲାଗିକି ପାଖାପାଖି 25 ଜଣ ଜିଅନ୍ତା ଦଗ୍ଧ ହେଇଯାଇଥିଲେ। ଇଏ ହଉଛି 2013 ମସିହାର ଘଟଣା। କିନ୍ତୁ ସେତେବେଳର ସରକାର ଠିକ ସେ ମାନେ ମିଡିଆ ବାଲାଙ୍କୁ ତ କାହାରିକି ଛାଡି ନଥିଲେ। ଆଜି ପର୍ଯ୍ୟନ୍ତ ବି ସେ ସରକାର କୌଣସି ସିଦ୍ଧାନ୍ତ କରିନଥିଲା ଯେ କେତେ ଜଣ ମରିଛନ୍ତି ଆଉ କିଭଳି ମଲେ, ଯାହାକୁ ଗୋଟେ ଆକ୍ସିଡେଣ୍ଟ ବତେଇଥିଲେ। ବର୍ତ୍ତମାନ 2024-25 ର ଯୋଉ କୁମ୍ଭ ମେଳା ଯେଉଁମାନେ ଯାଉଛନ୍ତି ସେମାନେ କହୁଛନ୍ତି ଯେ 100 ଗୁଣା ଆଗ ଅପେକ୍ଷା ଭଲ, କିନ୍ତୁ ବିରୋଧୀ ତାଙ୍କୁ ସମାଲୋଚନା କରୁଛନ୍ତି। ବିରୋଧୀ ତ ସମାଲୋଚନା କରିବେ, ଏଥିରେ କିଛି ଭାବିବାର ନାହିଁ। କିନ୍ତୁ ଏଇ ଯୋଉ ଘଟଣା ଘଟିଲା ଏଟା କେମିତି ଆଉ ଆଗକୁ ନ ଘଟି ପାରିବ ତା ବିଷୟରେ ଚିନ୍ତା କଲେ କିଛି ଲାଭ ଅଛି।